Hello friends, welcome back to my channel. ତ ଆଜି ଆପଣଙ୍କ ପାଇଁ ନେଇ ଆସିଛି କିଛି ନୂଆ ଜିକେ କ୍ୱେଶ୍ଚନ୍। ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଅପସନ୍ ଏ ହେଉଛି ଇନ୍ଦିରା ଗାନ୍ଧୀ, ଅପସନ୍ ବି ହେଉଛି ପ୍ରତିଭା ପାଟିଲ, ଅପସନ୍ ସି ହେଉଛି ସୋନିଆ ଗାନ୍ଧୀ, ଅପସନ୍ ଡି ହେଉଛି ସୁମିତ୍ରା ମହାଜନ। ତାହେଲେ ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର କ'ଣ। ଏହାର ସଠିକ୍ ଉତ୍ତରଟି ହେଉଛି ଇନ୍ଦିରା ଗାନ୍ଧୀ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? Option A Rajasthan, option B Kerala, option C ହେଉଛି ମଧ୍ୟପ୍ରଦେଶ ଏବଂ ଅପସନ୍ ଡି ହେଉଛି ଓଡ଼ିଶା। ତାହେଲେ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ଏହାର ସଠିକ୍ ଉତ୍ତର କ'ଣ। ଏହାର ସଠିକ୍ ଉତ୍ତରଟି ହେଉଛି ରାଜସ୍ଥାନ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଅପସନ୍ ଏ ହେଉଛି ମମତା ବାନାର୍ଜୀ ଏବଂ ଅପସନ୍ ବି ହେଉଛି ସୁଚେତା କୃପଲାନୀ, option C Pratibha Patil, option D Sumitra Mahajan. ତାହେଲେ ଚାଲନ୍ତୁ ଜାଣିବା ଏହାର ଉତ୍ତର କ'ଣ। ଏହାର ଉତ୍ତର ହେଉଛି ସୁଚେତା କୃପଲାନୀ। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ସୁଚେତା କୃପଲାନୀ ଥିଲେ। ଚାଲନ୍ତୁ ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖି ନେବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ସବୁଠୁ ଛୋଟ ରାଜ୍ୟର ନାମ କ'ଣ? Option A Madhya Pradesh, option B Odisha, option C Kerala, option D Goa. ଏହାର ସଠିକ୍ ଉତ୍ତର କ'ଣ, ଚାଲନ୍ତୁ ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି ଗୋଆ। ଗୋଆ ଭାରତର ସବୁଠାରୁ ଛୋଟ ରାଜ୍ୟ ଅଟେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ନାଗରିକ କିଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ରାଜ୍ୟପାଳ। ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର କ'ଣ। ଏହାର ସଠିକ୍ ଉତ୍ତରଟି ହେଉଛି ରାଷ୍ଟ୍ରପତି, ଯିଏକି ଭାରତର ପ୍ରଥମ ନାଗରିକ ଅଟନ୍ତି। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପ୍ରଶ୍ନଟି ହେଉଛି, ଭାରତର ଦ୍ୱିତୀୟ ନାଗରିକ କିଏ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ରାଜ୍ୟପାଳ, ଅପସନ୍ ଡି ଉପରାଷ୍ଟ୍ରପତି। ତାହେଲେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ। ଏହାର ସଠିକ୍ ଉତ୍ତରଟି ହେଉଛି ଉପରାଷ୍ଟ୍ରପତି। ତ ତାହେଲେ ଚାଲନ୍ତୁ ଫ୍ରେଣ୍ଡ, ଜାଣିନେବା ଏହାର ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ତାହେଲେ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ଏହାର ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆମ୍ଭେମାନେ କେଉଁ ଦିନ ସ୍ୱାଧୀନତା ଦିବସ ପାଳନ କରୁ? Option A October 2, option B August 15, option C January 26, option D ଫେବୃଆରୀ 14। ଚାଲନ୍ତୁ ଜାଣିବା ଏହାର ଉତ୍ତର କ'ଣ। ଏହାର ଉତ୍ତରଟି ହେଉଛି ଅଗଷ୍ଟ 15। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ, ସେୟାର, ଲାଇକ୍ ନିଶ୍ଚୟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।